କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକର ଟେମ୍ରି ପଞ୍ଚାୟତର କୁମାରୀ ଗ୍ରାମର ଜିତୁ ପ୍ରଧାନ ଜଣେ କିଡ୍ନୀ ରୋଗରେ ଆକ୍ରାନ୍ତ ହୋଇ ଅନେକ ଡାକ୍ତରଖାନାରେ ଚିକିତ୍ସା ହୋଇଥିଲେ ମଧ୍ୟ ଭଲ ହୋଇପାରିଲେ ନାହିଁ। ଜିତୁ ପ୍ରଧାନ ଏକ ନିରୀହ ଗରିବ ଭଙ୍ଗା ଦଦରା ଘରରେ ଦିନ ବିତାଉଥିବା ସଙ୍ଗେ ସଙ୍ଗେ ଟଙ୍କା ଅଭାବ ଯୋଗୁଁ ବଡ଼ ମେଡିକାଲ ଯାଇପାରୁନାହାନ୍ତି, ଫଳରେ ଶଯ୍ୟାରେ ପଡ଼ି ମୃତ୍ୟୁ ଅପେକ୍ଷାରେ ରହିଛନ୍ତି। ଦୈନିକ ତାଙ୍କ ସହଧର୍ମିଣୀ ଦୁଶିଲା ପ୍ରଧାନ କୁଳି ମଞ୍ଜୁରୀ କଲେ ଚୁଲିରେ ନିଆଁ ଜଳେ, ନଚେତ ଚାରି ପରିବାର ପୁଅ ଝିଅଙ୍କ ଭୋକ ଉପାସରେ ଦିନ ଯାଏ ବୋଲି ମତ ପ୍ରକାଶ ରଖିଛନ୍ତି। ସେ କହିଛନ୍ତି, ସରକାର ମୋତେ ଡାକ୍ତରଖାନାରେ ଚିକିତ୍ସିତ ସୁବିଧା ଦେବା ସଙ୍ଗେ ସଙ୍ଗେ ବିକଳାଙ୍ଗ ଭତ୍ତା ଓ ସରକାରୀ ବିଜୁ ପକ୍କାଘର ଯୋଗାଇ ଦେବା ପାଇଁ କହିଥିବା ବେଳେ ସ୍ଥାନୀୟ ଜନସାଧାରଣ ମଧ୍ୟ ଅନୁରୋଧ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପିଓ ତ୍ରିଲୋଚନ ନାୟକଙ୍କୁ ପଚାରିବାରୁ କହିଛନ୍ତି, ଆସନ୍ତାକାଲି ତଦନ୍ତ କରି ବିହିତ ବ୍ୟବସ୍ଥା କରାଯିବ ବୋଲି ମତ ପ୍ରକାଶ ରଖିଛନ୍ତି। ମୋର ଗାଁ ହଉଛି କୁମାରୀ। ଆଜ୍ଞା, ମୁଇଁ ବହୁତ ଦୁଃଖ କଷ୍ଟରେ ଭୋଗ କରୁଛେ। ୱାଲ୍ଟର ବୁର୍ଲା ବିଷମ କଟକ ଭୈନିପାଟନା ନବରଙ୍ଗପୁର ପତେ ଏପଟେ ସବୁ ଏରିଆ ଯାଇକରି ମୁଇଁ କୌଣସି ବାଟେ ମୋର ଉପାୟ ନେଇ ଖେଟଲା ନେଇ ଖେଟଲାକେ ମୁଇଁ ଏଇଟା ଲାଷ୍ଟରେ ମୁଇଁ ଘରେ ବସିଛେ। ମୋର ପିଲା ଟୁବେଲ ଦୁଇଟା ମୋର ତିରିଶ କରି ଦୁର୍ଭୁତି କରି କରି ମୋର ପୁଅ ଝିଅକେ ମୋତେ ପ୍ରତିପୋଷଣ ଚଳୁଛନ୍ ଚଲୁଛେ। ମୁଇଁ କେନ୍ ଦିନେ ମିଳିଲେ କେନ୍ ଦିନେ ମିଳୁଛେ, କେନ୍ ଦିନେ ନେଇ ପୁଣି ମିଳିବାର ହେମାଡ଼େ ଭୁବନେଶ୍ୱର ସେ ପୁଣି ହେଇଯାଉଛୁ। ଔଷଧପତ୍ର ଖାଇବା କୌଣସି ସୁବିଧା ମୋତେ ନେଇ ହେଇପାରୁଛି। ବର୍ତ୍ତମାନ ତମେ କାଣା ଚାହୁଁଛ? ମୋତେ ଗୋଟେ କେନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକି କେନ୍ତି ଗୋଟେ ମୋତେ ଔଷଧପତ୍ର ଗୋଟେ ମିଳିତା, ଘର ଦ୍ୱାର ଗୋଟେ ମିଳିତା, କି କେନ୍ ଭତ୍ତା ଗୋଟେ ମିଳିତା ବେଲେ ମୁଇଁ ଖାଇତି ଚଳିପାରିବ ଜାଗା ନେଇ ନେଇ ହେଇପାରୁଛି ମୋର। ତମେ କାଣା କହୁଛ? ମା ଦେଖୁଛ ତ ଆଜ୍ଞା, ଏନ୍ତା ସବୁବେଳେ ଦେଖେ ସୁତ ଯତ୍ନ କରି ଭୁତି ଦୁଃଖ କରି କରି ଯତ୍ନା ରତ୍ନା କଲି, ଏବେ ନେଇ ପାରବାର ଲାଗି ଆଗକେ ନେଇ ପାରବାର ନା, ସେଥିଲାଗି ଏବେ ଘରେ ଏବେ ଘରେ ସେ ବସିକରି ରହିଛେ। ବର୍ତ୍ତମାନ ତମେ ଚାହୁଁଛ ଗୋଟେ ସୁବିଧା ଗୋଟେ ସରକାର ଯୋଗେଇ ଦେବେ ଯୋଗାବାର ଲାଗି ଚାହୁଁଛ। ତ ସରକାର ସହଯୋଗ କାଣ ଦରକାର ଲାଗୁଛି? ତାଙ୍କ ଭତ୍ତା ଗୋଟେ ଦରକାର, ଆରୁ ଘର ଦ୍ୱାର ଟିକେ ସାହାଯ୍ୟ ମିଳିତା ଗରିବ ଲୋକ ବୋଲି। ତମେ ଆଶା ଚାହୁଁଛ? ଆପଣଙ୍କର ପୁଅ ଝିଅ କେତେଟା? ଦୁଇଟା ପୁଅ ଗୋଟେ ଅଛି। କେତେ କେତେ ବର୍ଷ? ପୁଅକେ 14 ବର୍ଷ ହେଲା। ବର୍ତ୍ତମାନ ଆଜି ଆମେ ପହଞ୍ଚିଛୁ ଟେମ୍ରି ପଞ୍ଚାୟତ କୁମାରୀ ଗାଁରେ। ବର୍ତ୍ତମାନ ତମର ରୋଗ କାଣା ଜଣାପଡୁଛେ? କିଡ୍ନି ରୋଗୀ। ସେ ଅନେକ ଜାଗାରେ ସେ ଗଲେ, ତଥାପି ତାଙ୍କର କୌଣସି ଜାଗାରେ କୌଣସି ହସ୍ପିଟାଲରେ ସୁ ଚିକିତ୍ସା ହୋଇପାରିଲାନି। ଆଉ ଯଦିଓ ଘରର ସମ୍ବଳ ଯଦି ରହିଥାନ୍ତା ତାହେଲେ ସେ ଅନ୍ୟ ମେଡିକାଲ ଯାଇଥିତେ ବି ସେ ଏବେ ବର୍ତ୍ତମାନ ଶଯ୍ୟାଶାୟୀ ହୋଇକି ରହିଛନ୍। ସେ ଚାହୁଁଛି ବର୍ତ୍ତମାନ ମୋତେ ସରକାର ଗୋଟେ ଭତ୍ତା ଦିଅନ୍, ଆଉ ନିରୀହ ଗରିବ ଲୋକ ଘର ବି ଭୁଶୁଡ଼ି ଯାଉଛେ, ଘର ଗୋଟେ ଯୋଗେଇ ଦିଅନ୍, ଆଉ ସରକାରୀ ହସ୍ପିଟାଲରେ ମୋର ଗୋଟେ ଚିକିତ୍ସା ଯଦି ହେତା ତାହେଲେ ମୁଇଁ ଉପକୃତ ହେବି ବୋଲିକି ସେ ଚାହୁଁଛନ୍। ଗୁଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି। ଗୁଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।